ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ ହୋଇଥିଲା। ଗତ 6 ତାରିଖରୁ ଏହି କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହୋଇଥିଲା। ତେବେ ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ବିଏସ୍କେୱାଇ ନବୀନ କାର୍ଡ଼ରେ ଆବେଦନ ଅବଧିକୁ ବୃଦ୍ଧି କରାଯାଇଥିବା ବେଳେ ଆଜି ଶେଷ ହେବାକୁ ଯାଉଛି। ତ ତା ପୂର୍ବରୁ ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ଶେଷ ଦିନ ଜାନୁଆରୀ ମାସ 28 ତାରିଖ ରହିଥିଲା। ପରେ ପଞ୍ଜୀକରଣ ଅବଧିକୁ ଫେବୃଆରୀ 8 ତାରିଖ ଯାଏ ବଢ଼ାଇ ଦେଇଥିଲେ ରାଜ୍ୟ ସରକାର। ତ ପାଖରେ ରାସନ କାର୍ଡ଼ ନଥିଲେ ବି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରିପାରିବେ ଆବେଦନ। ଅଫଲାଇନରେ ଦରଖାସ୍ତ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ତ ସରକାରୀ ଚାକିରିଆ ଓ ପେନ୍ସନଭୋଗୀ, ଆୟକରଦାତା ଏହି ସୁବିଧା ପାଇପାରିବେ ନାହିଁ। ରାସନ କାର୍ଡ଼ ନାହିଁ, ସେମାନେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ପରିବାରର ମୁଖ୍ୟଙ୍କ ନାଁରେ ପଞ୍ଜୀକରଣ ହେବା ଆବଶ୍ୟକ। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ ଏ କେୱାଇସି ବାଧ୍ୟତାମୂଳକ। ତ 18 ବର୍ଷରୁ ଉର୍ଦ୍ଧ୍ୱରୁ ସଦସ୍ୟମାନଙ୍କର ଭୋଟର ପରିଚୟ ପତ୍ର ଥିବା ଆବଶ୍ୟକ। ଦରଖାସ୍ତକାରୀଙ୍କ ସକ୍ରିୟ ମୋବାଇଲ ନମ୍ବର ଆଧାର କାର୍ଡ଼ ସହ ସଂଯୋଗ ହୋଇଥିବା ଦରକାର। ଯଦି 5 ବର୍ଷରୁ କମ୍ ପିଲା ଆଧାର କାର୍ଡ଼ ନଥିବ, ତେବେ ପିଲାଙ୍କ ଆଧାର ନମ୍ବର ଦାଖଲ ନିମନ୍ତେ ଅଣ୍ଡରଟେକିଂ ଦେବା ବାଧ୍ୟତାମୂଳକ କରାଯାଇଛି। ତେବେ ଆଜି ତା'ର ଶେଷ ତାରିଖ ଶେଷ ହୋଇଯାଇଛି। ଆପଣ ଯଦି ବିଏସ୍କେୱାଇ କରିଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଯଦି ବି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ଏଭଳି ନୂଆ ନୂଆ ଖବର ପାଇବା ପାଇଁ। ହଁ, ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆଜି ପାଇଁ ମୁଁ ଏଇଠି ରହୁଛି ଗୋକୁଳି। ସମସ୍ତଙ୍କୁ ନମସ୍କାର।